ଏଣିକି ପୋଲିସ ନୁହେଁ, ମହିଳାମାନଙ୍କୁ ସୁରକ୍ଷା ଦେବ ଓମେନ୍ କେୟାର ଡିଭାଇସ୍। କୌଣସି ବ୍ୟକ୍ତି ଝିଅମାନଙ୍କୁ ମନ୍ଦ ଉଦ୍ଦେଶ୍ୟ ରଖି ଆକ୍ରମଣ କିମ୍ବା ଦୁଷ୍କର୍ମ କରିବାକୁ ଆସିଲେ ତାକୁ ଲାଗିବ ଶକ୍ତ ବିଦ୍ୟୁତ ଝଟକା। ଏମିତି ଏକ ଡିଭାଇସ୍ ତିଆରି କରିଛନ୍ତି ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକର ଲକ୍ଷ୍ମଣ ଧୁଣ୍ଡି। ଆତ୍ମ ମହିଳାଙ୍କର ଆତ୍ମରକ୍ଷା ପାଇଁ ଏମିତି ଏକ ଯନ୍ତ୍ର ତିଆରି କରିଛନ୍ତି ନୂଆପଡ଼ା ଖଡ଼ିଆଲର ଲୋକଦୃଷ୍ଟି କଲେଜର ଛାତ୍ର ଲକ୍ଷ୍ମଣ। ସେ ଜଣେ ପଦାର୍ଥ ବିଜ୍ଞାନର ଛାତ୍ର। ପୂର୍ବରୁ ମଧ୍ୟ ଲକ୍ଷ୍ମଣ ପୁରୁଣା 500 ଟଙ୍କିଆ ନୋଟ୍ରୁ ବିଦ୍ୟୁତ ଉଦ୍ଭାବନ କରି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲେ। ଏବେ ଆଉ ଏକ ଯନ୍ତ୍ର ତିଆରି କଲେ, ମହିଳା ସୁରକ୍ଷିତ ଯନ୍ତ୍ର। ଏହି କପଡ଼ାକୁ ମହିଳାମାନେ ନିଜ ହାତରେ ବାନ୍ଧିବେ। ଯଦି ମହିଳାଙ୍କୁ କୌଣସି ବ୍ୟକ୍ତି ଛୁଇଁବେ, ତାହେଲେ ରିମୋଟ୍ ଦବାଇବା ମାତ୍ରେ 220 ଭୋଲ୍ଟର ଝଟକା, ଯାହାଫଳରେ ଆକ୍ରମଣ କରି ଜୋରରେ ପାଇବ ଝଟକା। ତେବେ ସରକାରଙ୍କର ପ୍ରୋତ୍ସାହନ ମିଳିପାରିଲେ ଏହାର ଆଉ କିଛି ଉନ୍ନତି ହୋଇପାରନ୍ତା। ଦିନକୁ ଦିନ ବଢୁଥିବା ମହିଳା ହିଂସା ଉପରେ ରୋକ ଲଗାଇବା ପାଇଁ ଯୁକ୍ତି ବାଢ଼ିଛନ୍ତି ଲକ୍ଷ୍ମଣ। ଏହି ଖବର ପ୍ରଚାରିତ ହେବା ପରେ ବିଭିନ୍ନ ମହଲରୁ ଲକ୍ଷ୍ମଣଙ୍କ ପାଇଁ ଶୁଭେଚ୍ଛାର ସୁଅ ଛୁଟିଛି। ଆଗାମୀ ଦିନରେ ସରକାରଙ୍କର ସହାୟତା ମିଳିଲେ ମହିଳାମାନଙ୍କ ପାଇଁ ଏହାର ଉନ୍ନତି ଏବଂ ବିକାଶ କରି ମହିଳାମାନଙ୍କର କାମରେ ଲାଗିପାରନ୍ତା ବୋଲି ଲକ୍ଷ୍ମଣ ପ୍ରକାଶ କରିଛନ୍ତି। ସିନାପାଲିରୁ ବୈଲୋଚନ ଚିନ୍ନକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।